Oh iya. তো এই মূর্তি পছরে গোটে স্টোরি অছি সেটা মুই আপনা আসলে পয়সা দেই দেই প্রথম রাজা এই মন্দির। সো হ্যালো ফ্রেন্ড, ওয়েলকাম টু মাই নিউ ব্লগ। আজ আমি বুলিয়াকু যা আ গোটে বড়িয়া জায়গা, সে জায়গাকু যিবা, সে জায়গাটা এক্সপ্লোর করিবা আর দেখিবা। থম্বনেল তো দেখি জানি পারতে আমি কোন জায়গাকু যিবা, তো চলো লেটস গো। মো সহিত আজ যাচ্ছি মোর তিনজন নিজ অতি করিবর দোস্ত, যাহা কি আপনার আগর দেখিথে জনক জনক না হলো রজত, আর জন হচ্ছেন বিকাশ। বিকাশ মো ব্লগরে টিকিয়ে নুয়া, তো বিকাশকে দেখা আর মো সহ যাবে রজত। তো ইয়ে হচ্ছে বিকাশ, আউ পছরে তো অনেক রজত, তাকে তো আপনার সব প্রায় মোর সব ভিডিও দেখিপারে। তো আজ যা উমা দুমা চল। তো এঠু আমি যেত বাহারু বহুত সময় হয়ে যাই পাখাপাখি দশটা, তো আমি ভাবিল কি খাই দিয়ে কিছু যা। তো এই পাখে এক দহিবরা স্থান অছি, সেটা যাই খাইকি আসবু। 37 কিলোমিটার ন খাই গলে আমি বহুত অসুবিধা হব, সেই আমি প্রথমে সেটি খাইকি যা। হুমা মন্দিরটা কত দূরে হব? 17 কিলোমিটার। 17 সেই সাইড রাস্তা না? সেই সাইড রাস্তা না? দহিবরার খাইকি বাহারিবা। তো ইয়ে হচ্ছেন রজত ভাই, আউ ইয়ে হচ্ছে বিকাশ, কহিনি রে রজত ভাই ভাল লাগুছি আউ বিকাশ পুরা মস্ত লাগুছি, এক নম্বর লাগুছি। যাকে আমার এটা ধনুপালে ছাত্রমন্ডি ভিতরকে অছে, এটি দহিবরা খাই আসবে, পুরা এক নম্বর লাগুছে খাইবার। তো খাই সারিকি বাহারিলা বেলকু আমাকে টাইম হয়ে গেল 11টা, আউ সম্বলপুর রাস্তার হুমা দুমা পাখাপাখি 37 কিলোমিটার, তো আমি পাখাপাখি 40 মিনিট লাগি যাইপরে। আউ এই রাস্তার আমি বহুত বাট আগু গলা পরে হুমা দুমার গেট পাই আমি গোটে সাইনবোর্ড দেখাগলা, যেটা কি 14 কিলোমিটার বলে লেখা হয়েছে। তারপরে আমি আগু বড়ি চাললু এবং ফাইনালি কিছু বাট পরে গলা পরে আমাকে দেখাকে মিলা হুমা মন্দির এন্ট্রান্স গেট। সি তো দেখিপারে ইয়ে হচ্ছে হুমা মন্দির এন্ট্রান্স গেট। ফাইনালি আমি আসি পৌঁছে যে হুমা মন্দির, তো বর্তমান ভোগ লাগুছি, সেই দর্শন হয়ে পাব না, কিছু সময় পরে দর্শন হয়ে যাব। আর আমি এই জায়গার পুরা ভিউ দেখাইবু, কেমতি কোণ আসবে, কেউ জায়গায় বুলিকি যাবে, সব জিনিস পাই যাবে। তো আসন্তু ভিডিও কাকে পড়ে।
ହୁମା ମନ୍ଦିରକୁ ଆସିଲା ପରେ ଆପଣମାନେ ଜଗନ୍ନାଥ ମନ୍ଦିର ବି ଦେଖିବାକୁ ପାଇବେ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଲେ ଜଗନ୍ନାଥ ମନ୍ଦିର ଅଛି। ତା ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କ ମନ୍ଦିର ବି ଅଛି, ସେଗୁଡ଼ାକୁ ଆମେ ଯିବା। ସେଗୁଡ଼ାକ ଏଇ ସାଇଡ଼୍ରେ ମାଆ ଭୈରବୀଙ୍କର ମନ୍ଦିର ଅଛି, ସେଗୁଡ଼ାକୁ ଯିବା। ଏଇଟା ହେଉଛି ନବଗ୍ରହ ପୀଠ, ଯେଉଁଟାକି ଅଛନ୍ତି ସୂର୍ଯ୍ୟ ମହାଗ୍ରହ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଆଉ ଶନି, ରାହୁ, କେତୁ। ଆପଣ ଦେଖିପାରୁଛନ୍ତି ଯେଉଁ ନବଗ୍ରହଙ୍କର ମୂର୍ତ୍ତି ଅଛି, ମିଡ଼ିଲରେ ଅଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ପଛପଟେ ଅଛନ୍ତି କି ବୃହସ୍ପତି, ସୂର୍ଯ୍ୟଙ୍କ ଫ୍ରଣ୍ଟରେ ଅଛନ୍ତି ଶନି, ଶନି ଶନିଙ୍କ ଏପଟ ସାଇଡ଼୍ରେ ଅଛନ୍ତି ଚନ୍ଦ୍ର, ଚନ୍ଦ୍ର ପରେ ଏପଟେ ଅଛନ୍ତି କି ଶୁକ୍ର, ତା'ପରେ ସେ କର୍ଣ୍ଣରେ ଅଛନ୍ତି କି ରାହୁ, ଏଠି ଅଛନ୍ତି କେତୁ, ଇଏ ହେଉଛନ୍ତି ମଙ୍ଗଳ, ସେ ପାଖରେ ରହିଲେ କିଏ ବୁଧ, ବୁଧ ଏଇଠି ଅଛନ୍ତି ଆମ ନବଗ୍ରହଙ୍କ ମୂର୍ତ୍ତି। ତାଙ୍କ ପୋଜିସନ ଅନୁସାରେ ଏମିତିଟା ସଜାଇକି ରଖାହେଇଛି। ଆଉ ଏଇଠି ଅଛି କଳା ଗାଈ ବିଗ୍ରହ, ଆଉ ଏଇଠି ଯିଏ ଅଛନ୍ତି ସେ ହେଲେ ମୋର ଫେଭରାଇଟ୍ ହନୁମାନଙ୍କ ବିଗ୍ରହ। ତ ଏଇ ମନ୍ଦିରଟା ହେଉଛି କପିଳେଶ୍ୱର ମନ୍ଦିର, ଇଏ ବି ଢଳିକି ଅଛି। ସେଇଠି ହେଉଛନ୍ତି କପିଳେଶ୍ୱର ବାବାଙ୍କର ଶିବଲିଙ୍ଗ ଅଛି, ଆଣିଲା ଭୁବନେଶ୍ୱର ମନ୍ଦିର, ଏଇଟା ବି ଶିବଙ୍କର ଶିବଲିଙ୍ଗ। ତ ଏଇଟା ହେଉଛି ହୁମାର ବକ୍ର ମନ୍ଦିର, ଯେଉଁଟାକି ଢଳିକି ଅଛି। ତ ମନ୍ଦିରଟା ଦେଖିବା ପାଇଁ ପୁରା ଢଳିକି ଅଛି, କିନ୍ତୁ ତା ଉପରେ ଯେଉଁ ଚୂଳଟା ଲାଗିଛି ସେଇଟା ପୁରାପୁରି ସିଧା ଅଛି। ଆଉ ଏଇଟା ହେଉଛି ମନ୍ଦିର, ହେଉଛି ମନ୍ଦିରର ପ୍ରାଙ୍ଗଣ, ଏଠି ଗୋଟେ ଉଚ୍ଚ କାନ୍ଥ ଦିଆହେଇଛି। ତ ମନ୍ଦିରର ଠିକ୍ ପଛ ସାଇଡ଼୍ରେ ଅଛି ମହାନଦୀର ଅବବାହିକା, ସେଠିକି ବି ଯିବା, କିନ୍ତୁ ମନ୍ଦିର ଦର୍ଶନ ପ୍ରଥମେ ହେଇଯିବ। ତ ଏଇଟା ହେଲା ମନ୍ଦିରର ପଛ ପାର୍ଶ୍ୱ, ଏଠି ମୂର୍ତ୍ତି ଗୁଡ଼ା ବି ବିକ୍ରି ହେଉଛି, ଆଉ ସପ୍ ଗୁଡ଼ା ଲାଗିଛି ବଢ଼ିଆ ବଢ଼ିଆ। ତ ଏଇ ଜାଗାର ଗୋଟେ ସ୍ପେଶାଲିଟି ହେଲା ଏ ଜାଗାର ଭ୍ୟୁ ତ ପୁରା ବଢ଼ିଆ ଦେଖାଯିବ, ଏଇ ଜାଗାରେ ବହୁତ ବଢ଼ିଆ ମାଛ ଦେଖିବାକୁ ମିଳନ୍ତି, ଯେଉଁ ମାଛର ହେଲେ କୁଦ ମାଛ ବୋଲି କୁହାଯାଏ। ଓ ଭାଇ ଆସୁଛି କି ନାଇଁ, ହଁ ଆସୁଛି।
ପରିକ୍ରମା ତ ସରିଯାଇଛି। ହମାର ବାବା ବିମଳେଶ୍ୱର ବକ୍ର ମନ୍ଦିର ଦର୍ଶନ ଆପଣ ତ କରିସାରିଥିବେ। ଏହି ମନ୍ଦିର ରାଜା ହେଉଛନ୍ତି ବଳରାମ ଦେବ। ଆରେ କହନା କ୍ୟା ଚାହତେ ହୋ କ ଦ୍ୱାରା ତିଆରି ହେଇଥିଲା, ଯିଏକି ହେଉଛନ୍ତି ସମ୍ବଲପୁରର ପ୍ରଥମ ରାଜା। ଏହି ମନ୍ଦିର ପାଖାପାଖି ଶିଳାଲେଖରୁ ଯାହା ଜଣାପଡ଼େ କି 1545 ସାଲରୁ 1560 ସାଲ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶୈଳୀ ଏହାର ସରିଛି। ଏହା ପାଖା ଏହାର ଦୈର୍ଘ୍ୟ ପାଖାପାଖି 200 ଫୁଟ ଆଉ ଏହାର ପ୍ରସ୍ତ 110 ଫୁଟ ଭିତରେ ରହି ସମିତ ଅଛି ଏବଂ ଏହା ପାଖାପାଖି ଉତ୍ତର ପୂର୍ବରେ 46 ଡିଗ୍ରୀ ଢଳିକି ଅଛି, ଯେଉଁଟାକି ଆମର ଶିଳାଲେଖାରେ ଜଣାପଡ଼େ। ସମ୍ପୂର୍ଣ୍ଣ ରୂପରେ ତାହା ସଠିକ୍ କି ନୁହଁ ସେଇଟା ତ ଆମେ ଜାଣିନୁ। ଆଉ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଏହାର ପଛ ପାର୍ଶ୍ୱରେ ଥିବା ମାଛ ଗୁଡ଼ାଙ୍କୁ କୁଦ ମାଛ ବୋଲି କୁହାଯାଏ। ସେ କୁଦ ମାଛ ଖାଇବା ପାଇଁ ବାହାରୁ ତ କିଛି ଆଣିକି ଦେଇପାରିବେନି। ଏଇ ଜାଗାରେ ଯାହା ବିକ୍ରି ହେଉଛି 10 ଟଙ୍କାରେ ଗୋଟେ ଚୌତିରେ ଦେଉଛନ୍ତି, ସେଗୁଡ଼ାକ ଆପଣ ନେଇକି ସେଠି ଖୁଆଇବାକୁ ଦେଇପାରିବେ। ଏଠି ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ଦେଖିବାକୁ ମିଳନ୍ତି ପ୍ରାୟ। ଆଉ ଆସିକି ବୁଲିକି ଯାଆନ୍ତୁ। ଏ ପାଖରେ ଗୋଟେ ଡଙ୍ଗା ଅଛି, ସେ ଡଙ୍ଗାରେ ଯଦି ଆଜି ସୁବିଧା ହେବ ତାହେଲେ ଆମେ ସେ ଆର ସାଇଡ଼କୁ ଯିବା। ସେ ସାଇଡ଼ରେ ମାଆ କାଳୀଙ୍କ ମନ୍ଦିର ଅଛି, ସେ ଜାଗାଟାକୁ ଭିଜିଟ୍ କରିକି ଆସିବା। ଆଉ ଦେଖାଯାଉ, ଯଦି ଡଙ୍ଗା ଯିବ ତାହେଲେ ଆମେ ସେ ଜାଗା ବୁଲିକି ନିହାତି ଆସିବା। ତ ବର୍ତ୍ତମାନ ଏ ମନ୍ଦିର ତ ଦର୍ଶନ ସରିଯାଇଛି, ବର୍ତ୍ତମାନ ଆମେ ଯିବା ସେ ଆର ସାଇଡ଼ର ମନ୍ଦିର, ଯେଉଁଟାକି ହେଲା ମାଆ କାଳୀଙ୍କ ମନ୍ଦିର। ମୁଁ କହୁଥିଲି ନା, ଯଦି ସୁବିଧା ହେବ ତାହେଲେ ଯିବା। ତ ଯିବା ପାଇଁ ଯେହେତୁ ସୁଯୋଗ ଅଛି ତ ନିହାତି ଆମେ ଯିବା ଆଉ ବୁଲିକି ଆସିବା। ତ ଦେଖିପାରୁଥିବେ ପଛ ସାଇଡ଼ରେ ବହୁତ ସାରା ଲୋକ ଡଙ୍ଗାରେ ବସିସାରିଲେଣି। ଆଉ ତ ବର୍ତ୍ତମାନ ଆମେ ଯିବା ସେଇ ଜାଗାକୁ, ସେଇଠି ମାଆ କାଳୀଙ୍କ ମନ୍ଦିର ଅଛି, ସେଇଠି ଦେଖିକି ଆସିବା। ବୋଟରେ ତ ବସି ବୋଟ କଥା ନାଇଁ କହିବାର, ଏମିତି ଡଙ୍ଗାରେ ଏମିତି ନାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏମିତି ଆଗରୁ ତ କେବେ ନାଇଁ ବସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବସୁଛି। ଆଉ ବହୁତ ଶସ୍ତା ବି, 20 ଟଙ୍କାରେ ଆରାମସେ। ଏଠୁ ପାଖାପାଖି 50 କିଲୋମିଟର ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ, ଯାହାକି ମାତ୍ର ମୂଲ୍ୟ 10 ଟଙ୍କା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା। ହଁ, ତ ଭାଇ ଆପଣଙ୍କୁ କେମିତି ଲାଗିଲା? ସେ ହମା ମନ୍ଦିର ମସ୍ତ ଲାଗୁଛି, ତାର ପରିସର ବି ଦେଖିଲି, ବୁଲିକି ଦେଖିଲି, ଏମିତି ସଫା ସୁତରା ଭଲ ରଖିଛନ୍ତି ଏଠିକାର ଲୋକମାନେ, ଭଲ ଲାଗୁଛି। ଆଉ କିନ୍ତୁ ଝଗଡ଼ା ବହୁତ ହେଉଛନ୍ତି ଏଠି ଲୋକମାନେ, ଯେମିତି ମନ୍ଦିର ଟିକେ ଟେହେଡ଼ିଆ, ତ ସେମିତି ଲୋକମାନେ ଯେତେବେଳେ ଆମେ ପହଞ୍ଚିଲୁ ସେଇ ଅବସ୍ଥା ଆମେ ଦେଖିଲୁ, ଯେ ଲୋକମାନେ ପୁରା ଝଗଡ଼ା ପତର ଏମିତି କରୁଛନ୍ତି, ଯେ ଯାହାକି ଅସହ୍ୟ ଭାଷା, ଯାହାକି କାନରେ ଶୁଣିବା ମନ୍ଦିରକୁ ଆସିବା ବେଳେ ପାପ। ସେଇ ଆମର ମହାନଦୀ ଆରପଟରେ ଥିବା ଗୋଟେ କାଳୀ ମନ୍ଦିର ଅଛି, ତ ସେଠିକି ଆମେ ବୁଲିବା ପାଇଁ ବର୍ତ୍ତମାନ ଡଙ୍ଗାରେ ପରିକ୍ରମଣ କରୁଛୁ। ପହଞ୍ଚି କରୁନି, ପାଖାପାଖି 40-50 କିଲୋମିଟର ଆସି ପହଞ୍ଚି ହେଲା ନାଇଁ ଭାଇ, ମାତ୍ର କିଛି ମିଟରର ଦୂରତା ଅଛି, ଆସି ଆରାମସେ ଆସିପାରିବ ହେଲା। ଆଉ କିନ୍ତୁ ଏଇ ଜାଗାରେ ମୁଁ ଦେଖିଲି ଏତେ ପଥର କ'ଣ ପାଇଁ ମୁଁ କିଛି ଜାଣିପାରୁନି ହେଲା, ବହୁତ ପଥର ଏ ଜାଗାରେ, ମାନେ ପାଣିରେ ଏତେ ପଥର। ତ ଏଇ ଜାଗାର ଭ୍ୟୁ କେମିତି ଲାଗୁଛି ଦେଖିବ ସମସ୍ତେ। One eternity later. ତ ବର୍ତ୍ତମାନ ପହଞ୍ଚିଗଲିଣି ସେ ଜାଗାକୁ। ତ ଭାଇ ଆମର ବହୁତ ଏକ୍ସାଇଟେଡ୍ ସେ ମନ୍ଦିର ଦେଖିବା ପାଇଁ। ବଢ଼ିଆ ପାହାଚ ଅଛି ଆଉ ଭଲ ମୂର୍ତ୍ତି ତିଆରି କରାହେଇଛି ଏଠି। ତ ଏଇ ମୂର୍ତ୍ତି ପଛରେ ଗୋଟେ ଷ୍ଟୋରି ଅଛି, ସେଟା ମୁଁ ଆପଣଙ୍କୁ ନିହାତି କହିବି, ସେୟାର କରିବି। ଗଣେଶ ସବୁ ଜାଗାରେ ସେ ରହିବେ, ଅଗ୍ରପୂର୍ଯ୍ୟ ଶ୍ରୀ ଗଣେଶ। ତ ଇଏ ହେଉଛି ମା କାଳୀଙ୍କ ମୂର୍ତ୍ତି,
ବହୁତ ବଡ଼ ମୂର୍ତ୍ତି ଗୋଟେ ଅଛି। ତ ଏହି ଜାଗାକୁ ଆମେ ଆସିବା ପଛରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହି ଜାଗାରେ ଥିବା କିମ୍ବଦନ୍ତୀକୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବା। ଆପଣଙ୍କୁ ଏକ ମୂର୍ତ୍ତି ଦେଖାଯାଉଥିବ, ସେ ମୂର୍ତ୍ତିକୁ ଟିକେ ଧ୍ୟାନ କରି ଦେଖନ୍ତୁ। ଏ ମୂର୍ତ୍ତି ପଛରେ ଏକ ପୌରାଣିକ ଏବଂ କିମ୍ବଦନ୍ତୀ ଆଖ୍ୟା ଅଛି, ଯାହାକି ମୁଁ ଆପଣଙ୍କ ପାଖରେ ଉଜାଗର କରିବା ପାଇଁ ଚାହୁଁଛି କି ଏହି ମାଛ ରୂପରେ ଭଗବାନ ବିଷ୍ଣୁ ଅଛନ୍ତି, ମତ୍ସ୍ୟବତାର ରୂପରେ ଏଠାରେ ଅଛନ୍ତି। ଯେଉଁମାନେ ମାଛ ଧରୁଥିଲେ ସେମାନଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା କି ଏ ଜାଗାରୁ ମାଛ ଧରନ୍ତୁ ନାହିଁ। ମନା କରିବା ସତ୍ତ୍ୱେ ମଧ୍ୟ ଗୋଟେ ମଛୁଆରର ସ୍ତ୍ରୀ ଆସି କ'ଣ କରିଥିଲା କି ମାଛ କାଟିଥିଲା। ସେ ମାଛ କାଟିବା ସମୟରେ କ'ଣ ହେଇଥିଲା, ସେ ପାଷାଣ ରୂପରେ ପରିଣତ ହେଇଯାଇଥିଲା। ତ ଇଏ ହେଉଛି ସେଇ ମୂର୍ତ୍ତି, ତାହା ସତ ନା ମିଛ ତାହା ତ ଆମକୁ ଜଣା ନାହିଁ। ତ ଏଇ ଜାଗା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଘଣ୍ଟି ବଟନକୁ ଆରାମସେ ବଜାନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ବି ଟର୍ନ କରି ଆସି ପହଞ୍ଚିଯିବ। ଅରବି ତ ରୁକ, କ୍ଲାଇମାକ୍ସ ଅଭି ବାକି ହେ। ଏଇ ଜାଗାକୁ ଆଗରୁ ଆସିଥିଲ କି ଏବେ ଫାର୍ଷ୍ଟ ଟାଇମ୍ ଆସିବ? ସେକେଣ୍ଡ ଟାଇମ୍। ଭଲ ଲାଗିଲା, ଲାଗିଦେବ। ତ ଭାଇଙ୍କର ଫଟୋ ସୁଟ୍ ଚାଲିଛି, ଆଉ ଏଇ ଭାଇ କ'ଣ ଏକ୍ସପ୍ଲୋର୍ କରୁଛନ୍ତି କହିପାରିବିନି। ସେ ହେଉଛନ୍ତି ଭାସ୍କୋଡ଼ା ଗାମା, ଯିଏକି ଜଳପଥ ଆବିଷ୍କାର କରିଥିଲେ। ଆଉ ଇଏ ହେଉଛନ୍ତି ତାଙ୍କର ମିତ୍ର, ଯିଏ କମ୍ପାସ୍ ବନେଇଥିଲେ। ତ ଏବେ ଆମେ ରିଟର୍ନ କରୁଛୁ ପୁଣି ସେଇ ମନ୍ଦିରକୁ, ତାପରେ ଯିବା ଘରକୁ। ଭାରି ବହୁତ ଲେଟ୍ ହେଇସାରିଲାଣି, ପାଖାପାଖି ହେଇସାରିଲାଣି 1:30 ହେଇସାରିଲାଣି। ତ ଏଠୁ ଗଲା ପରେ ରିଟର୍ନ ଘରକୁ। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବାପ ବାପ ଏ ଫ୍ୟୁ ମୋମେଣ୍ଟସ୍ ଲେଟର। ମନ୍ଦିର ବାବଦରେ ଟିକେ କୁହନ୍ତୁ। ମୁଇଁ ତ ଦେଖୁନି ଆପଣ ବକ୍ର ମନ୍ଦିର ବିଶ୍ୱ ପ୍ରସିଦ୍ଧ ପୁରା ଜାଣି ଦେଖ ଆପେ ଆପେ ଢିଲ ଢିଲ ହୋଇଛନ୍ତି। ଏଇଟା ପୁରା ମୂଳରୁ ସେମିତି ବନା ହେଲା ପରେ ଆପେ ଏମିତି ବକ୍ର ହେଇଯାଇଛି। ଆଉ ସେ ଯେଉଁ ଲିଙ୍ଗଟା ଭିତରେ ଜାଣି ଛଅ ଫୁଟ ତଳେ। ଆଉ କେବେ କେବେ ମାନେ ଏଇଟା କ'ଣ ବିଶେଷ ପୂଜା ହୁଏ? ବିଶେଷ ପୂଜା ମହାଶିବରାତ୍ରି ଖାଦ୍ୟ ପୂର୍ଣ୍ଣିମା। ଆଉ କେତେବେଳେ ଏଇଟା ଖୋଲା ହୁଏ, ବନ୍ଦ କେତେବେଳେ ହୁଏ? ମନ୍ଦିର ଖୋଲାଟା ସକାଳୁ 6 AM ଆଉ ବନ୍ଦ ହେବାଟା ରାତି ରାତି ମଝିରେ ଖାଲି ଖାଇବା ପାଇଁ। keep on